ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 50 ଫୁଟ ଗଭୀର କୂଅ ଭିତରେ ଫସି ରହିଛନ୍ତି 30ରୁ ଅଧିକ ଲୋକ। ଶ୍ୱାସରୋଧ ହୋଇ 4 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁବାର ରାତିରେ କୂଅରେ ଖସି ପଡ଼ିଥିବା ଏକ ଝିଅକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ଛିଡ଼ା ହୋଇଥିବା କିଛି ଲୋକ ହଠାତ୍ ମାଟି ଧସିବା କାରଣରୁ କୂଅରେ ପଡ଼ିଯାଇଥିଲେ। ସେଥିମଧ୍ୟରୁ 16 ଜଣଙ୍କୁ ସୁରକ୍ଷିତ ଭାବେ ବାହାରକୁ ନିଆଯାଇଥିଲା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟରାତି ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେ ଲୋକ ଫସି ରହିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି କୂଅଟି ପ୍ରାୟ 50 ଫୁଟ ଗଭୀର। ଏଥିରେ ଜଳ ପ୍ରାୟ 20 ଫୁଟ ରହିଛି ବୋଲି କୁହାଯାଇଛି। ବିଦିଶା ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ବିଶ୍ୱ ସରଙ୍ଗ ଗୁରୁବାର ବିଳମିତ ରାତିରେ କହିଛନ୍ତି ଯେ ଏପର୍ଯ୍ୟନ୍ତ 16 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଡାକ୍ତରଖାନା ପଠାଯାଇଛି। ଏହି କୂଅର ଜଳ ମେସିନ୍ ମାଧ୍ୟମରେ ବାହାରକୁ ଖାଲି କରାଯାଉଛି। ସେ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଚାଲିଛି, କାର୍ଯ୍ୟ ଶେଷ ହେବାକୁ ସମୟ ଲାଗିବ। ଏଥିସହ କୂଅରେ ପଡ଼ିବା ପରେ ଉଦ୍ଧାର ହୋଇଥିବା 2 ଜଣ କହିଛନ୍ତି ଯେ କୂଅରେ ପଡ଼ିଥିବା ଝିଅକୁ ଉଦ୍ଧାର କରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତାଙ୍କୁ ବଞ୍ଚାଇବା ପାଇଁ କିଛି ଲୋକ କୂଅକୁ ଓହ୍ଲାଇଥିଲା ବେଳେ ପ୍ରାୟ 40ରୁ 50 ଲୋକ କୂଅର ରିଯେଉଁ ଛାତ ଉପରେ ଠିଆ ହୋଇ ତାଙ୍କୁ ସାହାଯ୍ୟ କରିଥିଲେ। ଏହି ସମୟରେ କୂଅର ଛାତ ଭୁଶୁଳି ପଡ଼ିବାରୁ ପ୍ରାୟ 25ରୁ 30 ଲୋକ କୂଅ ଭିତରେ ପଡ଼ିଯାଇଥିଲେ। ସେ କହିଛନ୍ତି ଉଭୟଙ୍କ ସମେତ ପ୍ରାୟ 12 ଜଣଙ୍କୁ ଦୌଡ଼ି ସାହାଯ୍ୟରେ କୂଅରୁ ଟାଣି ବାହାର କରାଯାଇଥିଲା। ସେଠାରେ ମଧ୍ୟ ଉପସ୍ଥିତ ଗ୍ରାମବାସୀ ଉଦ୍ଧାର କରାଯାଇଥିଲା। ଉଭୟ ସାମାନ୍ୟ ଆହତ ହୋଇଛନ୍ତି। କୂଅର ଛାତ ଉପରେ ଲଗାଯାଇଥିବା ଲୁହାବାଡ଼ିଟି ନଷ୍ଟ ହୋଇଯାଇଥିଲା, ତେଣୁ ତାହା ଭାଙ୍ଗି ପଡ଼ିଥିଲା। ତେଣୁ ଏହି ଦୁର୍ଘଟଣା ଘଟିଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଉଦ୍ଧାର କାର୍ଯ୍ୟରେ ଯେଉଁ ନିୟୋଜିତ ଏକ ଟ୍ରାକ୍ଟର ମଧ୍ୟ ରାତି ପ୍ରାୟ 11 ସମୟରେ କୂଅରେ ପଡ଼ିଯାଇଥିଲା, ଯେଉଁଥିପାଇଁ 4 ଜଣ ପୁଲିସ ସମେତ କିଛି ଲୋକ ମଧ୍ୟ କୂଅରେ ପଡ଼ିଯାଇଥିଲେ। ଏଥିମଧ୍ୟରୁ 3 ଜଣ ପୁଲିସ କର୍ମଚାରୀ, ଅନ୍ୟ କେତେଜଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରାଯାଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବରିଷ୍ଠ ଅଧିକାରୀଙ୍କୁ ଏହି ଘଟଣାକୁ ତୁରନ୍ତ ରିଲିଫ୍ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଡିଏମ୍ ଏସ୍ପିଙ୍କ ସହ କଥାବାର୍ତ୍ତା କରି ସେ ଘଟଣା ଉପରେ ସମ୍ପର୍କରେ ପଚାରି ବୁଝିଥିଲେ। ଉଦ୍ଧାର କାର୍ଯ୍ୟକୁ ଦ୍ରୁତଗତିରେ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ରିଲିଫ୍ ଉଦ୍ଧାର କାର୍ଯ୍ୟ ପାଇଁ SDRF ଓ NDRF ଦଳ ଭୋପାଳରୁ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ମାନେ ଏଇଟା ସେ ହେଇଯାଉ, କାରଣ 25ରୁ 30 ଲୋକ ବର୍ତ୍ତମାନ ଫସିକି ରହିଛନ୍ତି। ଶ୍ୱାସରୋଧ ହୋଇକି ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ଆହୁରି ମାନେ ଜଣାପଡ଼ି ନାହିଁ କେତେ ଜଣ ଟୋଟାଲ ଫସିଛନ୍ତି। ତ ନିଶ୍ଚିତ ଭାବରେ ଆମେ ତ ଆଶା କରିବା ବହୁତ ଶୀଘ୍ର ମାନେ ତ୍ୱରାନ୍ୱିତ ହେଉ, କାର୍ଯ୍ୟ ଜଲ୍ଦି ବାହାରି ଆସନ୍ତୁ ଲୋକମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।